ଏ ସେଲେବ୍ ମାନଙ୍କର ସ୍ଲିକ୍ ଡିଜାଇନ୍ ସବୁ ହେୟାର୍ ଷ୍ଟାଇଲ୍ ଦେଖିକି ଲାଗୁଥିବ ନା ଯେ ଏତେ ସୁନ୍ଦର ଏତେ ନିଟ୍ ଆଣ୍ଡ କ୍ଲିନ୍ କେମିତି ରହୁଛି। ତ ଏସବୁ ଦେଖିଲା ପରେ ମୁଁ ବି ଗୋଟେ ଜିନିଷ ଭାବିଲି ମଗେଇ ବୋଲି। ମୁଁ ବି ଗୋଟେ ଜିନିଷ ମଗେଇଛି ଯେଉଁଟାକି ପର୍ପଲ୍ରୁ ମୋତେ ମିଳିଲା, ଆଉ ସେଇଟା ହେଉଛି ରାୟର ହେୟାର୍ କେୟାର। ଏଇଟା ଏକ୍ସକ୍ଲୁସିଭଲି କେବଳ ପର୍ପଲ୍ରେ ଆଭେଲେବଲ୍ ଅଛି, ଆଉ ଏକଦମ ଭାଇରାଲ୍ ପ୍ରଡ଼କ୍ଟଟା। ମୁଁ ପ୍ରଥମେ ହାତରେ ଟେଷ୍ଟ କଲି ଯେ ଏଇଟା ୱାଟର୍ ପ୍ରୁଫ୍ କି ନାହିଁ। ମୁଁ ପାଣି ସ୍ପ୍ରେ କଲି ଶୁଖିଲା ପରେ ଆଣ୍ଡ ଜମା ସ୍ମଜ୍ ହେଉନି, ନଥିଙ୍ଗ। ତ ଯଦି ଆପଣଙ୍କର ଗ୍ରେ ହେୟାର୍ ବି ଅଛି ନା, ଏଇଟା କଭର୍ କରିବାକୁ ବହୁତ ଇଜି। ଏମିତି ଯଦି ତର୍ତ୍ତରେ ଅଛନ୍ତି ତାହେଲେ ତ ବହୁତ ଇଜି, ଆଣ୍ଡ ଏତେ ସ୍ଲିକ୍ ଗୋଟେ ସୁନ୍ଦର ଭାବରେ ନିଟ୍ ଆଣ୍ଡ କ୍ଲିନ୍ ଲୁକ୍ ଦେଉଛି ଗୋଟେ। ଆପଣମାନେ ଦେଖିପାରିବେ ଆପ୍ଲିକେସନ୍ଟା ଏହାର ବହୁତ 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 ସିମ୍ପଲ୍। ଏଥିରେ ରାଇସ୍ ଏକ୍ସଟ୍ରାକ୍ଟ, ବ୍ଲାକ୍ ବିନ୍ ଏକ୍ସଟ୍ରାକ୍ଟ, ବ୍ଲାକ୍ ସେସମି ଏକ୍ସଟ୍ରାକ୍ଟ ଅଛି। ତ ଯେଉଁ ବେବି ହେୟାର ଆପଣମାନଙ୍କୁ ପ୍ରୋବ୍ଲେମ୍ କରୁଛି ତାକୁ ନିଟ୍ ଆଣ୍ଡ କ୍ଲିନ୍ଲି ଆପଣ ଏଥିରେ ସଜାଡ଼ି ପାରିବେ। ତ ଏଇଟା ତ ଆଭେଲେବଲ୍ ଅଛି ପର୍ପଲ୍ରେ, ଆପଣ କିଣିପାରିବେ। ଆଣ୍ଡ ମୁଁ କୁପନ୍ କୋଡ଼ ୟୁଜ୍ କଲେ 40% ଫ୍ଲାଟ୍ ଅଫ୍ ବି ପାଇବେ। ଦେଖନ୍ତୁ ଟ୍ରାନ୍ସଫର୍ ବି ହେଉନି, ବହୁତ ହି ଭଲ। ତ ଗୋ ଗେଟ୍ ୟୋର୍ସ ଆଣ୍ଡ ଟ୍ରାଏ ଆଣ୍ଡ ଲେଟ୍ ମି ନୋ।